ଗାଈ ଭଳିଆ ବନେଇଦେଲ ତାହେଲେ ଆଉ ଆଇଲା ମୁଁ ତ ଆକୁ ଦେଖିଲେ ମୋ ଦେହ କହେ ଏ ଯୋଉ ସିଂହ ନାଇଁ ଏତେ ଜୋର ଖାଇଲା କାହିଁ ହଉଛନ୍ତି ଯାହା ପିଅନ୍ତୁ ଇଏ ପୁରା ବଡ ବଡ ସିଂହ ହେଇଥିଲା କଟା ହେଇଯାଇଛି ପାଖକୁ ଆସିବା ଭଲ ନୁହଁ ନା ଇଏ ଅଛି ଭଗବାନଙ୍କର ଆଙ୍କର ବଡ ସୃଷ୍ଟି ସିଂହ ଏଇ ଭଳିଆ ଚମଡ଼ାଟା ଏଇ ଭଳିଆ ହବ ସିଧିଟା କୁହା ଗଲା ସିଧିଟା ତ ଆପଣ ପଛରେ ବଢିକି ରୁମ୍ରେ ପଶିଯିବେ ଆଉ କଣଟା ସେଇ ଆର ଦୁଇଟା କାହିଁ ସିଧିଟା କାହିଁ ଆପଣଙ୍କୁ ସୁହାଇ ଦେବିନି ରୁମ୍ରେ ପଶିବି ରୁମ୍ ପଶିଛନ୍ତି ହଁ ବିସ୍କୁଟ ଫିସ୍କୁଟ କ'ଣ ଦେଲେ ଆପଣ ଆସିବେ ଇଆଡ଼େ ସେଟା ମାରୁଛି ନା ଗୋଡ଼େଇ ମାରୁଛି ଲୋକଙ୍କୁ ଜଙ୍ଗଲରେ ଲୋକଙ୍କୁ ଦେଖି ଦୌଡ଼ିବା ଜାଗାରେ ସେ ଲୋକଙ୍କୁ ଗୋଡ଼େଇ ମାରିଲେଣି ଆସିଗଲେ ଆସିଗଲେ ଆରଟା ଆସିଗଲେ ଆରଟା ଆସିଗଲେ ଆରଟା ଇଚ୍ଛା ହେଇଛି ଆ ଚାହା ପିଓ ଆ ସେ ପଳେଇ ଆସିବ ସେ ଆରଟା କୁହାଲା